ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକ କେରକେରା ପଞ୍ଚାୟତର ବଡ଼ସରେଇ ଗ୍ରାମରେ ଆଜକୁ 6 ବର୍ଷ ହେବ ଲକ୍ଷାଧିକ ଟଙ୍କାରେ ନିର୍ମାଣ ହୋଇଛି ଗ୍ରାମୀଣ ଉଦ୍ୟାନ। ଶିଶୁ ଏବଂ ଛାତ୍ରଛାତ୍ରୀଙ୍କ ଖେଳକୁଦ ପାଇଁ ଗ୍ରାମାଞ୍ଚଳଗୁଡ଼ିକରେ ସରକାର ଏହିପରି ଶିଶୁ ଉଦ୍ୟାନ ନିର୍ମାଣ କରୁଛନ୍ତି। ବଡ଼ସରେଇ ଗ୍ରାମରେ ଥିବା ସରକାରୀ ପ୍ରାଥମିକ ବିଦ୍ୟାଳୟ ନିକଟରେ ଏହି ଗ୍ରାମୀଣ ଉଦ୍ୟାନ ନିର୍ମାଣ ହୋଇଥିଲା 2018 ମସିହାରେ। କିନ୍ତୁ ଯେଉଁ ପ୍ଲଟରେ ଉଦ୍ୟାନ ନିର୍ମାଣ ହୋଇଛି ସେଠାରେ ନା ଅଛି ଫଳକ, ନା ଅଛି କାର୍ଯ୍ୟର ଅଟକଳ ମୂଲ୍ୟ। ରକ୍ଷଣାବେକ୍ଷଣ ଅଭାବ ଯୋଗୁଁ ଏବେ ଉଦ୍ୟାନ ଭିତର ସାରା ଜଙ୍ଗଲମୟ ପରିବେଶ ସୃଷ୍ଟି ହୋଇଛି। ଏପଟେ ନିର୍ମାଣ ହେବା ଦିନଠାରୁ ଉଦ୍ୟାନରେ ଝୁଲୁଛି ତାଲା। ଦୀର୍ଘଦିନ ହେଲାଣି ଆମର ମାନେ ବ୍ଲକ ଥ୍ରୋରୁ ଆମର ଗୋଟେ ଶିଶୁ ଉଦ୍ୟାନ ଆମର କେରକେରା ଏଇ ଯେଉଁ ପଞ୍ଚାୟତର ବୁଢ଼ୀସରେଇ ଗାଁରେ ଗୋଟେ ଖୋଲା ହେଇଛି ଶିଶୁ ଉଦ୍ୟାନରେ। ଦୀର୍ଘଦିନ ହେଲା ଖୋଲା ହେଲାଣି, ବର୍ତ୍ତମାନ ସୁଦ୍ଧା ସେଇଟା ମାନେ ଆବର୍ଜନା ଓଡ଼ିଆ ହେଇକରି ପଡ଼ିଛି, ଆଉ ମାନେ ଶିଶୁମାନେ ବର୍ତ୍ତମାନ ସୁଦ୍ଧା ଏଠି ଖେଳ ଖେଳକୁଦ କରିବାକୁ ଆସୁନାହାନ୍ତି। ଦୀର୍ଘଦିନ ହେଲା ଚାବି ପଡ଼ିଛି ଏଠି, ଖେଳ କେଉଁଠି ହେଇପାରୁଛି ଏଠି? ତ ସରୀସୃପ ଭର୍ତ୍ତି ରହୁଛନ୍ତି, ଜଙ୍ଗଲ ହେଇଗଲାନି। ଏଭଳି ଏଇଟା ହେଇଛି ଯେ ପାର୍କ ବୋଲି କେହି କହିପାରିବେନି ବର୍ତ୍ତମାନ। ଏଇଟା ହେଉଛି ଜଙ୍ଗଲ, ଯାହାଫଳରେ ଛୁଆମାନେ ଏଠି ଖେଳିବେ କ'ଣ, ବୁଦ୍ଧାମାନେ କ'ଣ ବସିବେ କ'ଣ? ବସିବା ପାଇଁ ବି କରାହେଇଛି, କିନ୍ତୁ ବସିବା ପାଇଁ କେହି ଯୋଗ୍ୟ ଏଠି ନାହିଁ, ଜାଗାର ଟିକେ ସଫା ସୁତୁରା ନାହିଁ। କରଞ୍ଜିଆରୁ ସିଙ୍ଗିଡ଼ା ଯିବା ରାସ୍ତାରେ କେରକେରା ପଞ୍ଚାୟତ ଠାରୁ ମାତ୍ର 500 ମିଟର ଯିବା ପରେ ବାମ ପାର୍ଶ୍ୱକୁ ଲାଗି ରହିଛି ଏହି ଗ୍ରାମୀଣ ଉଦ୍ୟାନ। ଆଉ ଉଦ୍ୟାନକୁ ଲାଗିକି ଏକ ସରକାରୀ ପ୍ରାଥମିକ ବିଦ୍ୟାଳୟ ବି ରହିଛି। ମାତ୍ର ଯାହାଙ୍କ ନିମନ୍ତେ ଏହା ନିର୍ମାଣ ହୋଇଛି, ନିର୍ମାଣ ଦିନରୁ ଚାବି ପଡ଼ିବା କାରଣରୁ ଏମାନଙ୍କ କାମରେ ଆସିପାରୁନାହିଁ। ଗ୍ରାମବାସୀ, ସ୍ଥାନୀୟ ସରପଞ୍ଚ, ବିଡିଓଙ୍କୁ ଏ ନେଇ ବାରମ୍ବାର ଜଣାଇଥିଲେ ମଧ୍ୟ ଫଳ ହୋଇଯାଏ ଶୂନ। ଉଦ୍ୟାନ ବାବଦରେ ସରପଞ୍ଚ ଏବଂ ପଞ୍ଚାୟତ ସମିତି ମେମ୍ବରଙ୍କୁ ପଚାରିବାରୁ କେହି କିଛି ଜାଣନ୍ତି ନାହିଁ ବୋଲି କହିଛନ୍ତି। ଯେମିତି ଆଜ୍ଞା ପାର୍କଟା ହେଇଛି, ଯେ ଘଞ୍ଚ ଜଙ୍ଗଲ ପରିପୂର୍ଣ୍ଣ ହୋଇଯାଇଛି, ଯେ କି ଆଜ୍ଞା ଚାବି ପଡ଼ିଯାଇଛି, 5 ବର୍ଷ ହେଲାଣି ଆଜ୍ଞା ଚାବି ପଡ଼ି ରହିଛି, କୌଣସି ସରକାର କୌଣସି ଅନୁମତି ନାହିଁ, କୌଣସି କେହି ପଦକ୍ଷେପ ନେଉନାହାନ୍ତି ସାର୍। ତଥାପି ଆମେ ଦାବି ରଖିଛୁ ସରକାରଙ୍କ ଉପରେ, ଯେ ସରକାର ଚାହୁଁଛୁ ଯେ ଏଇ କିଛି ଦିନ ହେଉ ଆମର ଏଇ କିଛି ବର୍ଷ ହେଲା ପଡ଼ି ରହିଛି, କିଛି ସଙ୍ଗେ ସଙ୍ଗେ ଆମେ ଯେମିତି ପ୍ରତିବାଦ କରୁଛୁ ଆମେ, ଯାହାକି ଆମ ଚାବି ଖୋଲାଯାଉ କି ଛୁଆମାନେ ଉନ୍ନତି ହୁଅନ୍ତୁ। ମୁଁ ମଧ୍ୟ ସେ ରାସ୍ତା ଦେଇକି ଯାଉଛି ଏବଂ ଦେଖୁଛି ସେଇଟା ସବୁ ରାସ୍ତା କଡ଼ରେ ଅଛି। ସେ ଶିଶୁ ଉଦ୍ୟାନଟି ଆଜିକୁ 6 ବର୍ଷ ହେଲା ମୁଁ ଦେଖୁଛି, ସେ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିରହିଛି, ଚାରିଆଡ଼େ ଗଛ ଜଙ୍ଗଲ ଭର୍ତ୍ତି ହୋଇଗଲାଣି। ଯେକୌଣସି ସରପଞ୍ଚ କି ସରକାରୀ କର୍ମଚାରୀ କି ସବ୍ କଲେକ୍ଟର କି କେଉଁ ଭଦ୍ରଲୋକ ଯାଉଛନ୍ତି, କିନ୍ତୁ ଦେଖୁଛନ୍ତି ସମସ୍ତେ ଖାଲି ଆଲୋଚନା କରୁଛନ୍ତି କେବେ ଖୋଲିବ। ତେଣୁ ମୋର ମୁଁ ଦେଖିଲି, ତେଣୁ ମୁଁ ସରକାରଙ୍କୁ ମୁଁ ଜଣାଉଛି ଯେ ତୁରନ୍ତ ସେ ଚାବି ଖୋଲିକି ତା'ର ସଦୁପଯୋଗ କରାଯାଉ ଏବଂ ଶିଶୁମାନେ ସେଠି ଖେଳନ୍ତୁ। ତେବେ ସରକାରଙ୍କ ଲକ୍ଷାଧିକ ଟଙ୍କାରେ ନିର୍ମାଣ ହୋଇଥିବା ଏହି ଗ୍ରାମୀଣ ଉଦ୍ୟାନର ତାଲା କେବେ ଖୋଲୁଛି ତାକୁ ହିଁ ଅପେକ୍ଷା। କରଞ୍ଜିଆରୁ ବିନ୍ଦୁସାର ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।